ରାତି 3ଟା ହେଇଛି ଆମକୁ ନିଦ ଫିଦ ହଉନି ତାହେଲେ କମ୍ପାନୀ ଛୁଟି ଏଇଠି ଦେଖ ପିନ୍ ବନା ଚାଲିଛି ତାଟିଆ କଂସା ଗ୍ଲାସ ଯାହା ଦେହରେ ପାରୁଛି ଚାହା ଟିକେ ନାଲି ଚା ଟିକେ ହେଇଛି ସାଙ୍ଗକୁ ଚିପ୍ସ ଏବେ ପକୁଡ଼ି ବି ଛଣା ହଉଛି ଏବେ ପକୁଡ଼ିଟା ଛଣା ହବ ଖାଇବୁ ରାତି ସାରା ଏଇଠି ବସିବୁ ଆଉ ରୁମ୍କୁ ଯିବା ସିଷ୍ଟମ ନାହିଁ ପକୁଡ଼ି ଖାଇବା ବେସନ ବେସନ ନାହିଁ ପକୁଡ଼ି ଖାଇବା ହେଇଯିବ ବାତି ହେଇଯିବ ଯଦି ହେଇଯିବ ହେଇଯିବ ଆଳୁ ଦେଖ ଚୁନ ଚୁନ କରି କାଟିବୁ ଅଟା ଅଛି ତା ଦେହରେ ପିଆଜ ପକେଇ ଆଳୁ ଆଳୁ ପୁରା ଚୁନ ଚୁନ ଆଣି ଦଉ ଯେ ଚୁନ ଚୁନ କର ଏଇଠି କାମ କର ମୋ ନାକ ଭିତରେ କ'ଣ ପଶିଗଲା ମତେ ରୋଷିଆ କରୁଛନ୍ତି ଆମେ କୁକ୍ ବଇଛୁ ଏଇ ସିଏ କରୁଛୁ ନା କରିବ 1 ନମ୍ବର ରୋଷେଇଆ ମଉସା ସିଏ କ'ଣ ଇନଷ୍ଟାରେ ଅନାଣ୍ଡି ଚାହା ବଢ଼ିଆ ହେଇଛି ଚାର ଚିନି କମ୍ବର ଦେଇକି ହକା ଗ୍ଲାସ ଦେଇଥିଲି ଚାହା ହକା ଗ୍ଲାସରେ କି ପବନ ହଉଛି ଯଦି ଆମ ସହିତ ଯଦି ଏମିତି ରାତି 3ଟା ଯଦି ମଜା କରିବାକୁ ଚାହୁଁଛ ତ ଡାଇରେକ୍ଟ DM କରନ୍ତୁ ମୋ ଲୋକେସନ ସେୟାର କରି ଗାଇସ୍ ମୋ ଚା ଥଣ୍ଡା କରିଦେ ଡାଉନଲୋଡ୍ କର ଏ ଆଳୁ କର